ଗତ 24 ତାରିଖରୁ ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚରେ ଆରମ୍ଭ ହୋଇଥିବା ବୀର ସୁରେନ୍ଦ୍ର ସାଏ 24ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା 2021 ଉଦ୍ଯାପିତ ହୋଇଯାଇଛି। ପ୍ରାରମ୍ଭରେ ଝାଡ଼ଖଣ୍ଡ ସାଂସ୍କୃତିକ ମଞ୍ଚ ଜାମସେଦପୁର ଦ୍ୱାରା ହିନ୍ଦୀ ନାଟକ ସନ୍ଧ୍ୟା ଛାୟା ପରିବେଷଣ କରାଯାଇଥିଲା। ଏହାପରେ पापा अपने वो युद्ध शुरू होने के बारे में सुना? हाँ बेटा, जब से पता चला है युद्ध शुरू हो गया है हमें चिंता लगी हुई है, हम डर गए बेटा। पापा वो छुट्टी पे आने वाला था, उसकी छुट्टी रद्द हो गई। युद्ध शुरू होने के खबर पाते ही तुम्हारी माँ भी बहुत डर गई है। अरे डर तो लगता ही है ना। युवा उद्यान सभापति ସଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ନାଟ୍ୟକାର ପ୍ରଶାନ୍ତ ମାଝୀଙ୍କୁ ଚଳିତ ବର୍ଷର ଉଦୟନ ନାଟ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପ୍ରାରମ୍ଭିକ ସୂଚନା ଓ ବିବରଣୀ ପାଠ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବକୁ ଅଭିଷେକ ମିଶ୍ର ପରିଚାଳନା କରିଥିବା ବେଳେ ଶେଷରେ ଅନୁପମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। नहीं है कोई यहाँ, हम घर पे जब देखो चिल्लाती रहती है। सुनो, हम घर में दिनू नहीं है, वो अमेरिका में है। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, CFI ସମାଚାର।